हाय फ्रेंड, जय जगन्नाथ। वेलकम टू माय यूट्यूब चैनल आरडी स्टडी लाइन। आजिर वीडियो रे आमे देखिबा एईसीसी एबिलिटी इनहांसमेंट कंपलसरी कोर्स रो फास्ट यूनिट रो जोगाजोगर प्रकार भेद। प्रथमे आमे देखिले जोगाजोग कोन, जोगाजोग परिभाषा देखिले। आज देखिबा आमे कोन ना जोगाजोगर प्रकार भेद। ना जोगाजोगर प्रकार भेद कोन रहिछि। ବର୍ତ୍ତମାନ ଯୁଗରେ ବୈଜ୍ଞାନିକ ଉନ୍ନତି ଓ ଯୋଗାଯୋଗ କ୍ଷେତ୍ରରେ ଅନେକ ପରିବର୍ତ୍ତନ ଘଟିଛି। ଆମେ କ'ଣ ନା ସକାଳୁ ଉଠିଲେ ଇଣ୍ଟରନେଟ୍, ଇମେଲ୍, ଟ୍ୱିଟର, ହ୍ୱାଟ୍ସଆପ୍, ମେସେଞ୍ଜର ଆଦି ଯୋଗାଯୋଗ କ୍ଷେତ୍ରକୁ କ'ଣ କରିଛି ନା ବ୍ୟାପକ ଭାବରେ କ୍ଷିପ୍ର କରିଛି ଏବଂ ବିସ୍ତାର ଲାଭ କରିଛି। ସକାଳୁ ଉଠିଲେ ଆମେ ଅନଲାଇନ୍ ଯାଉଛେ, ମେସେଜ କରୁଛେ, ଇଏ କରୁଛେ, ସେଇଟା କ'ଣ ନା ଆମେ ଯୋଗାଯୋଗ କରୁଛେ। ଆଜିର ଯୁଗରେ ତାହା କ୍ଷିପ୍ର ଭାବରେ ଗତି କରୁଛି। ଯୋଗାଯୋଗ ସମସ୍ତ ପ୍ରକାର ମଧ୍ୟରେ କ'ଣ ନା ଦୁଇଟି ପ୍ରମୁଖ ଯୋଗାଯୋଗ ରହିଛି। କ'ଣ କ'ଣ ନା ଲିଖିତ ଏବଂ ମୌଖିକ। ତ ଆମେ ଦେଖିବା ଲିଖିତ ଯୋଗାଯୋଗ ଉଦାହରଣ ହେଉଛି ବିଭିନ୍ନ ପ୍ରକାର କାର୍ଯ୍ୟାଳୟର କାଗଜପତ୍ର, ଘୋଷଣାପତ୍ର, ଦରଖାସ୍ତ, ବିଜ୍ଞପ୍ତି, ବିବରଣୀ, ସର୍ତ୍ତାବଳୀ, ଚୁକ୍ତି, ରିପୋର୍ଟ, ଗ୍ରାଫ, ଚାର୍ଟ, ଇମେଲ ଆଦି ହେଉଛି ବିଷୟବସ୍ତୁ କ'ଣ ନା ଲିଖିତ ଯୋଗାଯୋଗରେ ଆସୁଛି। ତ ଆମେ ଯାହା ବି ଲେଖୁଛେ, ଇଏ କରୁଛେ, ଏବେ ଆମର ଅଫିସ କାମ ହଉ କିମ୍ବା ସରକାରୀ ବେସରକାରୀ ଯାହା ବି ହଉ, ତ କ'ଣ ନା ଆମେ ଲିଖିତ ଭାବରେ କରିଥାଉ, ତାହା ହେଉଛି ଲିଖିତ। ଏବଂ ଲିଖିତ ଯୋଗାଯୋଗରୁ କ'ଣ ହେଉଛି ନା ଆମେ ଯାହା ବି ପଠଉଛେ, ଯାହା ପାଖରେ ପହଞ୍ଚୁଛି, ପ୍ରେରକ ଓ ପ୍ରାପକଙ୍କ ବିଚାରକୁ ସମ୍ବୋଧନ କରାଏ ଏବଂ ଶେଷରେ ମଧ୍ୟ ନିରୂପିତ ସମ୍ପର୍କ ସମ୍ବନ୍ଧରେ ସୂଚନା ଦେଇ ଶେଷ କରାଯାଏ। ନିର୍ଦ୍ଦିଷ୍ଟ ସମୟ ଦେଇ ମଧ୍ୟ ତାହାକୁ ଶେଷ କରାଯାଏ। ବ୍ୟକ୍ତିଗତ ପତ୍ର ଲିଖନ କ୍ଷେତ୍ରରେ ମଧ୍ୟ ସେହି ପ୍ରକାର ଅନୁବିଧି ପାଳନ କରାଯାଏ। ବ୍ୟକ୍ତିଗତ ଏବେ ଯଦି ଆମେ କିଛି ଦରଖାସ୍ତ ଲେଖିବା, ସେଠାରେ ମଧ୍ୟ କ'ଣ ନା ଲିଖିତ ଯୋଗାଯୋଗ ଆମେ ବ୍ୟବହାର କରିଥାଉ। ମୌଖିକ ଯୋଗାଯୋଗ ଅଛି, ତାର ଉଦାହରଣ କ'ଣ ରହିଛି ନା ଆମେ ମୌଖିକ କହିଲେ କ'ଣ ନା ମୁହାଁମୁହିଁ ଟେଲିଫୋନ ମାଧ୍ୟମରେ ଆମେ ସାମ୍ନାସାମ୍ନି କଥା ହେବା, ଭିଡ଼ିଓ କଲ୍ରେ କଥା ହେବା, ସଭା ଉପସ୍ଥାପନ କରିବା, ତାପରେ ଗଲେ ଆମେ ଭାଷଣ ଦେବା। ଆମେ ଯାହା ବି କହୁଛେ ଆମର ପ୍ରମାଣ ନାହିଁ, ଆମେ କେବଳ କହିବା, ଅନ୍ୟ ଜଣେ ତାହାକୁ ବୁଝୁ, ତାହା ହେଉଛି କ'ଣ ନା ମୌଖିକ ଯୋଗାଯୋଗ। ତ ଆମେ ଦେଖିବା ଆମେ ପ୍ରଥମେ ଜାଣିଲେ ମୌଖିକର ପ୍ରମୁଖ ଯୋଗାଯୋଗ କ'ଣ ନା ଦିଟା, ଗୋଟେ ହେଉଛି ଲିଖିତ ଆଉ ଗୋଟେ ହେଉଛି ମୌଖିକ। ଏବେ ଦେଖିବା ଯୋଗାଯୋଗର ପ୍ରକାର ଭେଦ। ଯୋଗାଯୋଗର ପ୍ରକାର ଭେଦ କେତେ ପ୍ରକାର ନା 6 ପ୍ରକାର। କ'ଣ କ'ଣ? ଲିଖିତ ଯୋଗାଯୋଗ, ସାମାଜିକ ଯୋଗାଯୋଗ, ବ୍ୟକ୍ତିଗତ ଯୋଗାଯୋଗ, ସାଂସ୍କୃତିକ ଯୋଗାଯୋଗ, ବାଣିଜ୍ୟିକ ଯୋଗାଯୋଗ, ସାହିତ୍ୟିକ ଯୋଗାଯୋଗ। ଏତିକି ଅଛି। ଏବେ ପ୍ରଥମେ ଦେଖିବା ଆମେ ଲିଖିତ ଯୋଗାଯୋଗ। ଲିଖିତ ଯୋଗାଯୋଗ କ'ଣ? ଲିଖିତ ଯୋଗାଯୋଗ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହା ପ୍ରାମାଣିକ ଏବଂ ତଥ୍ୟ ଭିତ୍ତିକ। କ'ଣ ନା ଆମେ ଯାହା ବି ଲେଖୁଛେ ତାହା କ'ଣ ନା ପ୍ରମାଣ। ଆମେ ପ୍ରମାଣ ଆଉ ତଥ୍ୟ ଭିତ୍ତିକ। ବିଭିନ୍ନ ପ୍ରକାର କାର୍ଯ୍ୟାଳୟ ପାଇଁ ଏହି ଧରଣର ଯୋଗାଯୋଗ ନିହାତି ଆବଶ୍ୟକ ହୋଇଥାଏ। ମୌଖିକ ଯୋଗାଯୋଗ ବିଶେଷ କରି ପ୍ରମାଣ ଭିତ୍ତିକ ନୁହେଁ। ଆମେ କ'ଣ ନା ଆମର ଯୋଉଟା ଲିଖିତ ଯୋଗାଯୋଗ ଅଛି ସେଟା ହେଉଛି ପ୍ରମାଣ ବା ତଥ୍ୟ ଭିତ୍ତିକ, କିନ୍ତୁ ଆମେ ଯାହା କହିବା ତାହା ହେଉଛି ପ୍ରମାଣ ଭିତ୍ତିକ ନୁହେଁ। ତେଣୁ ଏହାକୁ ଭିତ୍ତି କରି ଅଫିସ କାର୍ଯ୍ୟରେ ସମ୍ପାଦନ କରିବା ପାଇଁ ନିର୍ଭରଯୋଗ୍ୟ ହୋଇଥାଏ। କୋଉଟା ନା ଲିଖିତ ଯୋଗାଯୋଗ। ତେଣୁ ଆଫିସର କାର୍ଯ୍ୟ ଶୃଙ୍ଖଳିତ, ପ୍ରମାଣ ଭିତ୍ତିକ ଓ ନିୟମ ଅନ୍ତର୍ଭୁକ୍ତ ହେବା ପାଇଁ ଲିଖିତ ଯୋଗାଯୋଗ ନିହାତି ଭାବରେ ଆବଶ୍ୟକ। ଏହାର ଉଦାହରଣ କ'ଣ ରହିଛି ନା ଆଫିସିକ ଅନୁଷ୍ଠାନ ଏବଂ ସରକାରୀ କିମ୍ବା ବେସରକାରୀ ଆଦି କ୍ଷେତ୍ରରେ ଏହି ଲିଖିତ ଯୋଗାଯୋଗ ବ୍ୟବହାର କରାଯାଏ। ଏବେ ଦେଖିବା ସାମାଜିକ ଯୋଗାଯୋଗ। ଜନତାଙ୍କ ସରକାରଙ୍କ ସହିତ, ଛାତ୍ର ଶିକ୍ଷକଙ୍କ ସହିତ, ବ୍ୟକ୍ତି ବ୍ୟବସାୟୀ ଗ୍ରାହକଙ୍କ ସହିତ, ନେତା ଜନତାଙ୍କ ସହିତ, ରୋଗୀ ଡାକ୍ତର ସହିତ, ଅନୁଷ୍ଠାନ କର୍ମଚାରୀଙ୍କ ସହିତ। କ'ଣ ହେଇଛି ନା ସାମାଜିକ ଯୋଗାଯୋଗ। ଆମେ ପ୍ରଥମେ ବୁଝିବା ସାମାଜିକ କ'ଣ। ମଣିଷ ଏକ ସାମାଜିକ ପ୍ରାଣୀ। ସେ ଅନେକ ସମୟରେ ନିଜର କାମ ସମାଜ ଉପରେ ନିର୍ଭର କରିଥାଏ। ନିଜର କାମ ପାଇଁ ସମାଜ ଉପରେ ନିର୍ଭର କରିଥାଏ। ବ୍ୟକ୍ତିଗତ ସ୍ତରରୁ ଏହା ଅଧିକତର ବ୍ୟାପକ ଅଟେ। ତେଣୁ ଏ ସ୍ତରରେ ଯୋଗାଯୋଗ ନିହାତି ଆବଶ୍ୟକ।
ନିଜର ଜୀବନ ଜୀବିକା ପ୍ରତିଟି କ୍ଷେତ୍ରରେ ସେ ଯୋଗାଯୋଗ ସହିତ ଜଡ଼ିତ ଏବଂ ନିର୍ଭରଶୀଳ ମଧ୍ୟ। ବ୍ୟକ୍ତି ଓ ସମାଜ ପରସ୍ପର କ'ଣ ନା ପରିପୂରକ ଅଟେ। କ'ଣ ନା ବ୍ୟକ୍ତି ଆଉ ସମାଜ ପରସ୍ପର ସହିତ ପରିପୂରକ। କେହି କାହା ବିନା ଠିକ୍ ଭାବରେ ଗତି କରିପାରିବେ ନାହିଁ। ସମାଜକୁ ଛାଡ଼ି ମନୁଷ୍ୟ ଆଗେଇ ପାରିବ ନାହିଁ କିମ୍ବା ସମାଜ ମଧ୍ୟ ବ୍ୟକ୍ତି ବିନା ଆଗେଇ ପାରିବ ନାହିଁ। ତେଣୁ ବ୍ୟକ୍ତି ସମାଜ ସହ ବିଭିନ୍ନ କାରଣ ପାଇଁ ଯୋଗାଯୋଗ ରଖିବାକୁ ବାଧ୍ୟ ହୋଇଥାଏ। ଦୈନନ୍ଦିନ ଜୀବନରେ ଜନତା କାହା ସହିତ? ଜନତା ସରକାରଙ୍କ ସହିତ, ଛାତ୍ର ଶିକ୍ଷକଙ୍କ ସହିତ, ବ୍ୟକ୍ତି ବ୍ୟବସାୟୀଙ୍କ ସହିତ, ବ୍ୟବସାୟୀ ଗ୍ରାହକଙ୍କ ସହିତ, ନେତା ଜନତାଙ୍କ ସହିତ, ରୋଗୀ ଡାକ୍ତରଙ୍କ ସହିତ ଓ ଅନୁଷ୍ଠାନ ଯେତିକି ଅନୁଷ୍ଠାନ ଅଛି ସେମାନେ କ'ଣ ନା କର୍ମଚାରୀଙ୍କ ସହିତ ଯୋଗାଯୋଗ ରଖିଥାନ୍ତି। ଏହି ସାମାଜିକ ଯୋଗାଯୋଗରେ ଆଉ କ'ଣ ରହିଛି ନା ଦିଗ ରହିଛି। ନା ଏହି ସାମାଜିକ ସାଧାରଣତଃ କେତୋଟି ଦିଗ ଉପରେ ଦୃଷ୍ଟି ଦେବା ଆବଶ୍ୟକ। କ'ଣ କ'ଣ ସେ ଦେଖିବା? ଯୋଗାଯୋଗ ସମୟରେ ଶିଷ୍ଟତା, ଶାଳୀନତା, ସୌଜନ୍ୟ ପ୍ରତି ଦୃଷ୍ଟି ଦେବା ନିତାନ୍ତ ଆବଶ୍ୟକ। କାରଣ ଶିଷ୍ଟ ବ୍ୟବହାର ସମସ୍ତଙ୍କୁ କ'ଣ କରିଥାଏ? ନିଜ ଆଡ଼କୁ ଆକୃଷ୍ଟ କରିଥାଏ, ଆନନ୍ଦିତ କରିଥାଏ। ମଧୁର କଥାରେ ଶତ୍ରୁକୁ ମଧ୍ୟ ବଶ କରାଯାଇପାରେ, ଏହା ତ ସମସ୍ତେ ଜାଣିଥିବ। ଅଶିଷ୍ଟ କଥାରେ ମନରେ ଆଘାତ ଲାଗିଥାଏ। ଅଶିଷ୍ଟ କଥା ଯଦି ଆମେ କାହାକୁ କହିବା ତ କ'ଣ ନା ମନରେ ଆଘାତ ଲାଗିଥାଏ, କ୍ଷଣିକରେ ଅପ୍ରୀତିକର ସୃଷ୍ଟି ପରିସ୍ଥିତି, ଯାହାକି ଆମର ଝଗଡ଼ା ମଧ୍ୟ ସୃଷ୍ଟି ହୋଇଥାଏ, ଅସ୍ୱାସ୍ଥ୍ୟ ବାତାବରଣ ଖେଳିଯାଏ, ସୌହାର୍ଦ୍ଦ୍ୟ ସ୍ଥାପନ ଅନ୍ତରାୟ ହୋଇଥାଏ। ନା ସୁତରାଂ ସାମାଜିକ ସ୍ତରରେ ଯୋଗାଯୋଗ ରକ୍ଷା କରିବା ବେଳେ ଶିଷ୍ଟ ଓ ମଧୁର ଭାଷା ବ୍ୟବହାର କରିବା ଆବଶ୍ୟକ। ତାହା କ'ଣ ନା ସମାଜର ସର୍ବାଙ୍ଗ ସୁନ୍ଦର ହୋଇଥାଏ। କେଇ ପଦ ସୁନ୍ଦର କଥାରେ ସାମାଜିକ ଜୀବନ ବନ୍ଧନ ଅଧିକ ଦୃଢ଼ ହୋଇଥାଏ। ଜନତାଙ୍କର ସେବା କରିବା ସହ ଉତ୍ତମ ବ୍ୟବହାର କରିବା, ବ୍ୟବସାୟୀ ଗ୍ରାହକଙ୍କୁ ଉତ୍ତମ ବ୍ୟବହାର ଆଚରଣ କରିବା, କୌଣସି ପଦସ୍ଥଙ୍କ ସହିତ ନମ୍ର ଓ କୋମଳ ଭାବରେ ବ୍ୟବହାର କରିବା ଦ୍ୱାରା ସେମାନେ କୋମଳ ବ୍ୟବହାର ଦ୍ୱାରା, ଭଦ୍ର ଆଚରଣ, ଉତ୍ତମ ବ୍ୟବହାର ଦ୍ୱାରା କ'ଣ ହୋଇଥାଏ? ସମ୍ପର୍କ ଦୃଢ଼ ହୋଇଥାଏ ଏବଂ କାର୍ଯ୍ୟ ସାଧନା ମଧ୍ୟ ଯଥାରୀତ ଠିକ୍ ହୋଇଥାଏ। ତେଣୁ ସମାଜ ଜୀବନରେ ପ୍ରତିଟି କ୍ଷେତ୍ରରେ କୋମଳ ଓ ଭଦ୍ର ଆଚରଣ ପ୍ରଦର୍ଶନ କଲେ ଯୋଗାଯୋଗ ଅଧିକ ବିକଶିତ ହୁଏ ଏବଂ ସାମାଜିକ ସମ୍ପର୍କ ବୃଦ୍ଧି ପାଇଥାଏ। ବୁଝିପାରିଲା? କ'ଣ ନା ସାମାଜିକ ଜୀବନ ଜାଣିପାରିଲେ, ଲିଖିତ ଯୋଗାଯୋଗ ଜାଣିପାରିଲେ। ସାମାଜିକ ଜୀବନ ଏବଂ ଲିଖିତ ଯୋଗାଯୋଗ ଆମେ ଜାଣିପାରିଲେ। ଏବେ ଦେଖିବା ଆମେ କ'ଣ ନା ବ୍ୟକ୍ତିଗତ ଯୋଗାଯୋଗ। ବ୍ୟକ୍ତିଗତ ଯୋଗାଯୋଗ କ'ଣ? ମୁହାଁମୁହିଁ କଥାବାର୍ତ୍ତା ହେବା କିମ୍ବା ଆବଶ୍ୟକ ସ୍ଥଳେ ବୈଦ୍ୟୁତିକ ଯନ୍ତ୍ର ସାହାଯ୍ୟରେ ଯୋଗାଯୋଗ କରିବା ହେଉଛି ବ୍ୟକ୍ତିଗତ ଯୋଗାଯୋଗ। ଦୁଇ ଜଣ ବ୍ୟକ୍ତି ପରସ୍ପର ମଧ୍ୟରେ ପ୍ରତ୍ୟକ୍ଷ ମୁହାଁମୁହିଁ କଥା ହେବା ହେଉଛି କ'ଣ ନା ବ୍ୟକ୍ତିଗତ ଯୋଗାଯୋଗ। ସେ ତାର ଦୈନନ୍ଦିନ କାର୍ଯ୍ୟାବଳୀରେ କ'ଣ ନା ବ୍ୟକ୍ତି ଏହାର ସାହାଯ୍ୟ ନଥାଏ। କାହାର ନା ବ୍ୟକ୍ତିଗତ ଯୋଗାଯୋଗର ସାହାଯ୍ୟ ଲୋଡ଼ିଥାଏ। ଅନେକ କାର୍ଯ୍ୟ କରିବାକୁ ହେଲେ ସେ ବେଳେବେଳେ କ'ଣ ନା ବୈଦ୍ୟୁତିକ ଯନ୍ତ୍ରର ସାହାଯ୍ୟ ମଧ୍ୟ ନେଇଥାଏ। କେମିତି ନା ଅନେକ କାର୍ଯ୍ୟ ତାର ନିଜ ଦ୍ୱାରା ସମ୍ଭବ ହୋଇନଥାଏ, କମ୍ ସମୟରେ ହେଇନଥାଏ ସମ୍ପାଦିତ। ଯେପରି ଦୂରରେ ଥିବା ଲୋକଙ୍କ ପାଖକୁ ଅଳ୍ପ ସମୟ ମଧ୍ୟରେ ଯାଇ ସମ୍ପର୍କ ରଖିବା ଏବଂ ତାହା ସପକ୍ଷରେ ସମ୍ଭବପର ହୋଇନଥାଏ। ସେଥିପାଇଁ ସେ କ'ଣ କରିଥାଏ ନା ଟେଲିଫୋନ ଭଳି ବୈଦ୍ୟୁତିକ ଯନ୍ତ୍ର ମଧ୍ୟ ସାହାଯ୍ୟ ନେଇଥାଏ। ଏଥିପାଇଁ ଗ୍ରହୀତା ଏବଂ ସୂଚନାଦାତା, ଯିଏ ସୂଚନା ଦେଉଛି ଏବଂ ଯିଏ ଗ୍ରହଣ କରୁଛି, ସେ ଉଭୟ ଏ ଯନ୍ତ୍ର ସହ ଅଭିଜ୍ଞତା ଥିବାର ଅଛି। କ'ଣ ନା ଏବେ ଯଦି ମୁଁ ଏପଟରୁ ଫୋନ୍ କରିଛି ମୋର ଆବଶ୍ୟକତା ପୂରଣ ପାଇଁ, ସେଇଟା କ'ଣ ନା ବ୍ୟକ୍ତିଗତ ଯୋଗାଯୋଗ। ହେଲେ କ'ଣ ନା ଆଉ ଜଣେ ଯିଏ ବି ତାହା ଗ୍ରହୀତା, ଯିଏ ଗ୍ରହଣ କରିବ ମୋ ସୂଚନାକୁ, ସିଏ ବି କ'ଣ ନା ସେଇ ବୈଦ୍ୟୁତିକ ଯନ୍ତ୍ରପାତି ଉପରେ ଅଭିଜ୍ଞତା ଥିବା ଦରକାର, ନହେଲେ ତାହା କେବେ ସମ୍ଭବ ହୋଇପାରିବ ନାହିଁ। ବର୍ତ୍ତମାନ ସମାଜରେ ମୋବାଇଲ ନେଟୱାର୍କ ଜରିଆରେ ବହୁ ଲୋକ ଏ ପ୍ରକାର ସମ୍ପର୍କ ରଖିପାରୁଛନ୍ତି, କିନ୍ତୁ ଟେଲିଫୋନ କଥାବାର୍ତ୍ତା ହେବା ଦ୍ୱାରା ହୁଏତ କଥାବାର୍ତ୍ତା କଟାକଟି ଯୁକ୍ତିତର୍କ ହୋଇପାରେ, ମାତ୍ର ବହୁ ସମସ୍ୟା ଦୂର ହୋଇଥାଏ। କେମିତି
ନା ଆମେ କଥା ହେଲା ବେଳକୁ ନେଟୱାର୍କ ମଧ୍ୟ ବିଜି ଥାଉଛି, ବେଳେବେଳେ କଟି ମଧ୍ୟ ଯାଉଛି। ତାହା ଥିଲେ ମଧ୍ୟ କ'ଣ ନା ବହୁ ସମସ୍ୟା ଦୂର ହୋଇଯାଉଛି। କେତେବେଳେ ଆମେ କ'ଣ ନା ଝଗଡ଼ା ମଧ୍ୟ ହଉଛେ, ତ ଝଗଡ଼ାଟା ବେଶୀ ବଢ଼େ ନାହିଁ। କେମିତି ନା ଆମେ ଦୂରରେ ଅଛେ, ତ ବହୁ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଏବେ ଦେଖିବା କ'ଣ ନା ଉଦାହରଣ କ'ଣ ରହିଛି, ସମ୍ପର୍କୀୟ, ବନ୍ଧୁବାନ୍ଧବ, ସାଙ୍ଗସାଥି, ପଡ଼ିଶାଙ୍କ ସହ ସମ୍ପର୍କ ରଖିବା ଆଦି ହେଉଛି ତାର ନା ବ୍ୟକ୍ତିଗତ ଯୋଗାଯୋଗର ଉଦାହରଣ। ଏଥିପାଇଁ ଆମକୁ କ'ଣ ଆବେଗ, ସ୍ନେହ, ପ୍ରେମ, ଘୃଣା, ଈର୍ଷା, ଶ୍ରଦ୍ଧା, ଆଦର, ସମ୍ମାନ ଆଦି ଏହା ଦ୍ୱାରା ପ୍ରକାଶିତ ହୋଇଥାଏ। ବ୍ୟକ୍ତିଗତ ଯୋଗାଯୋଗ ଦ୍ୱାରା ସମ୍ପର୍କ ଦୃଢ଼ ଓ ମନାନ୍ତର ହୋଇଥାଏ। ହେଲା କ'ଣ ନା ବ୍ୟକ୍ତିଗତ ଯୋଗାଯୋଗ ଦ୍ୱାରା ଆମର ମନରେ ସ୍ନେହ, ଭଲ ପାଇବା ସୃଷ୍ଟି ହୁଏ ଏବଂ ମନାନ୍ତର ଯେଉଁଟାକି ମାନ ଅଭିମାନ ରହିଛି ତାହା ମଧ୍ୟ ଦୂରେଇ ଯାଇଥାଏ। ଏବେ ଦେଖିବା ଆମେ କ'ଣ ନା ସାଂସ୍କୃତିକ ଯୋଗାଯୋଗ। ସାଂସ୍କୃତିକ ଯୋଗାଯୋଗ କ'ଣ ରହିଛି ନା ସଂସ୍କୃତି ମଧ୍ୟରେ ଥିବା ଯୋଗାଯୋଗ। ହେଲା ଆମେ ଜାଣିଛେ ଆମ ପୃଥିବୀର ବହୁ ଉଚ୍ଚ ନିଚ ଜାଗା ଅଛି, ବିଭିନ୍ନ ପ୍ରକାର ଦେଶ ଅଛି। କଥାରେ ଅଛି କ'ଣ ନା ନଈକେ ବାଙ୍କ ଦେଶରେ ଫାଙ୍କ, ଅର୍ଥାତ୍ ଭୌଗୋଳିକ ଦୃଷ୍ଟିରୁ ପ୍ରତ୍ୟେକ ସ୍ଥାନ ଅନ୍ୟ ସ୍ଥାନ ଠାରୁ ସ୍ୱତନ୍ତ୍ର ଆଉ ଅଲଗା ମଧ୍ୟ। ଭୌଗୋଳିକ ଅବସ୍ଥା ଜୀବନ ନିୟନ୍ତ୍ରଣ କରିଥାଏ। ତେଣୁ ଗୋଟିଏ ସ୍ଥାନର ଚାଲିଚଳନ ସହିତ ଅନ୍ୟ ଏକ ସ୍ଥାନର ଚାଲିଚଳନ ଅଲଗା ହେଇଥାଏ। ତ ସେଇଟା ତା ପରିବେଶ ନେଇକି ସଂସ୍କୃତି ଗଢ଼ା ହେଇଥାଏ। ଗୋଟିଏ ସ୍ଥାନର ଖାଦ୍ୟପେୟ, ପର୍ବପର୍ବାଣୀ ଓ ଭିନ୍ନ ହୋଇଥାଏ। ନା ଖାଦ୍ୟପେୟ, ଚାଲିଚଳନ, ପର୍ବପର୍ବାଣୀ ସବୁ ଗୋଟିଏ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଅଲଗା ହେଇଥାଏ। ତେଣୁ ଅନ୍ୟ ସ୍ଥାନକୁ ଯିବା ଦ୍ୱାରା ସଂସ୍କୃତି ମିଶ୍ରଣ ହୋଇଥାଏ। ଏବେ ଯଦି ଆମେ ଓଡ଼ିଶାରେ ଅଛି, ଓଡ଼ିଶାରୁ ଆମେ ଅନ୍ୟ ରାଜ୍ୟକୁ ଯିବା, ତ ଆମ ସଂସ୍କୃତି ଏବଂ ତାଙ୍କର ସଂସ୍କୃତି କ'ଣ ନା ଭିନ୍ନ ହୋଇଥାଏ। ତ କ'ଣ ହେଇଥାଏ, ଆମେ ଯଦି ଆମ ଜାଗା ଛାଡ଼ିକି ତାଙ୍କ ଜାଗାକୁ ଯିବା, ସେଠାର ସଂସ୍କୃତି କ'ଣ କରିବା, ତ ସେଠାରେ କ'ଣ ହେବ ନା ଆମର ସଂସ୍କୃତି ମିଶ୍ରଣ ହେବ। ତାଦ୍ୱାରା ସାଂସ୍କୃତିକ ଯୋଗାଯୋଗ ସମ୍ଭବପର ହୁଏ। ସେହିପରି କ'ଣ ନା କଟକର ତାରକସି କାମ, ପିପିଲିର ଚାନ୍ଦୁଆ, କଟକର ଦହିବରା, ଆଳୁଦମ ଆଦି ହସ୍ତଶିଳ୍ପ ସାଂସ୍କୃତିକ ଯୋଗାଯୋଗ। ଏବେ ଆମେ କ'ଣ ନା ଆମ ଓଡ଼ିଶାର ରସଗୋଲା, ସେଇଟା ସବୁଆଡ଼େ ପ୍ରସିଦ୍ଧ ଅଛି। କ'ଣ ନା ସେଇଟା ଆମର ସାଂସ୍କୃତିକ, ସେଇ ମାଧ୍ୟମରେ ମଧ୍ୟ ଆମର ଯୋଗାଯୋଗ ହେଇପାରିଛି। ତେଣୁ ସାଂସ୍କୃତିକ ଯୋଗାଯୋଗ ଏକ ମୁଖ୍ୟ ଯୋଗାଯୋଗ କହିଲେ ମଧ୍ୟ ଭୁଲ ହେବ ନାହିଁ। ଏବେ ଦେଖିବା ଆମେ ବାଣିଜ୍ୟିକ ଯୋଗାଯୋଗ। ବାଣିଜ୍ୟିକ ଯୋଗାଯୋଗ କ'ଣ ରହିଛି, ବାଣିଜ୍ୟ ବ୍ୟବସାୟ ଦ୍ୱାରା ଯୋଗାଯୋଗ ବ୍ୟାପକ ହୋଇଥାଏ। ଅତୀତର ଉତ୍କଳ ସାଧବ ପୁଅମାନେ କ'ଣ ନା ସିନ୍ଦୁର ନେଇକି କୋଉଠି ବାଲି, ଜାଭା, ସୁମାତ୍ରା, ଇଣ୍ଡୋନେସିଆ ଆଦି ଦ୍ୱୀପରେ ତାଙ୍କର ବାଣିଜ୍ୟ କରୁଥିଲେ। ବ୍ୟବସାୟ ବାଣିଜ୍ୟ ଯୋଗୁଁ ଦେଶ ଜାତି ମଧ୍ୟରେ ଯୋଗାଯୋଗ ସୁଦୃଢ଼ ହେବା ସହ ସାଂସ୍କୃତିକ ମିଳନ ମଧ୍ୟ ହୋଇଥାଏ। ତେଣୁ ଆର୍ଥନିକ, ରାଜନୈତିକ, ସାଂସ୍କୃତିକ ଭାବ ବିନିମୟ କ୍ଷେତ୍ରରେ ବ୍ୟବସାୟିକ ଯୋଗାଯୋଗ ଗୁରୁତ୍ୱପୂର୍ଣ୍ଣ ଅଟେ। ଏବେ ଆମେ ଦେଖିବା ଶେଷରେ ଥିବା କ'ଣ ନା ସାହିତ୍ୟିକ ଯୋଗାଯୋଗ। ସାହିତ୍ୟିକ ଯୋଗାଯୋଗ କ'ଣ? ବିଭିନ୍ନ ପ୍ରଭାବଶାଳୀ କଳା ମଧ୍ୟରୁ ସାହିତ୍ୟିକ ଯୋଗାଯୋଗ ଅନ୍ୟତମ ସଫଳ। ଏହା କଳା ଓ ସଂସ୍କୃତି ଅଳ୍ପ ସମୟ ମଧ୍ୟରେ ପାଠକଙ୍କୁ ପ୍ରଭାବିତ କରିଥାଏ ଏବଂ ଆମୋଦିତ କରେ ଏବଂ ମନୋରଞ୍ଜନ ମଧ୍ୟ କରିଥାଏ। ତାହା ସହ କ'ଣ ନା ଶିକ୍ଷା ମଧ୍ୟ ପ୍ରଦାନ କରିବା ସହଜ ସମାଜ ସଂସ୍କାରର ଭୂମିକା ତୁଲାଇଥାଏ। ଏବେ ଆମେ ଦେଖିବା ସାହିତ୍ୟିକ ଯୋଗାଯୋଗ। ସାହିତ୍ୟିକ ଯୋଗାଯୋଗ କ'ଣ? ସାହିତ୍ୟିକ ଯୋଗାଯୋଗ ହେଉଛି କ'ଣ ନା ସମାଜର ଦର୍ପଣ। କିପରି ଆମେ ମୁଁ କହିବି ଆଗକୁ। ସବୁଠାରୁ ପ୍ରଭାବଶାଳୀ କିଏ ନା ସାହିତ୍ୟିକ ଯୋଗାଯୋଗ। କିପରି? ବିଭିନ୍ନ ପ୍ରଭାବଶାଳୀ କଳା ମଧ୍ୟରୁ ସାହିତ୍ୟ ଅନ୍ୟତମ ସଫଳ କଳା, ଯାହା ଅଳ୍ପ ସମୟ ମଧ୍ୟରେ ପାଠକଙ୍କୁ ପ୍ରଭାବିତ କରେ, ଆମୋଦିତ କରେ ଏବଂ ମନୋରଞ୍ଜନ ମାଧ୍ୟମରେ ଶିକ୍ଷା ପ୍ରଦାନ କରିବା ସହ ସମାଜର ସଂସ୍କାରକର ଭୂମିକା ମଧ୍ୟ ତୁଲାଇଥାଏ। ସାହିତ୍ୟ ପ୍ରକାଶିତ ନାନା ନୀତିବାଣୀ ସମ୍ବଳିତ ଗୀତିକଥାକୁ ଉଦାହରଣ ଭାବେ ଗ୍ରହଣ କରାଯାଇପାରେ। କ'ଣ ନା ଆମର ସାହିତ୍ୟ ଯୋଗାଯୋଗ କ'ଣ ନା ଆମର ଯାହା ନୀତିବାଣୀ ରହିଛି, ଗୀତିକଥା, ଏସବୁ କ'ଣ ନା ଆମେ ସାଂସ୍କୃତିକ ଯୋଗାଯୋଗର ଉଦାହରଣ ଭାବେ ନେଇପାରିବା।
ସମାଜକୁ ଦିଗ ଦେଖାଇବା ସହ ସମାଜର ଜୀବନ ସରସ ସୁନ୍ଦର ଗଢ଼ି ଗଢ଼ି ତୋଳିବା ପାଇଁ ସାହିତ୍ୟ ଅନେକ ନୈତିକ ନିର୍ଦ୍ଦେଶ ଦେଇଥାଏ। ଜାତୀୟ ସଙ୍ଗୀତ ଯେତେବେଳେ ଆମେ ଗାନ କରୁଛେ ତାହା ଆମର ସାହିତ୍ୟିକ ଯୋଗାଯୋଗ ହେଇପାରେ। ଯେତେବେଳେ ଆମେ ଜାତୀୟ ସଙ୍ଗୀତକୁ ଗାନ କରୁଛେ ସେତେବେଳେ କ'ଣ ନା ଦେଶବାସୀଙ୍କ ମନରେ ଏକତା ଜାତୀୟ ସଂହତି ସୃଷ୍ଟି କରିଥାଏ। ସାହିତ୍ୟକୁ ସମାଜର ଦର୍ପଣ ମଧ୍ୟ କୁହାଯାଏ। ମୁଁ ପ୍ରଥମରେ କହିଲି ନା କ'ଣ ନା ସାହିତ୍ୟକୁ ସମାଜର ଦର୍ପଣ ବୋଲି ମଧ୍ୟ କୁହାଯାଏ। ସମାଜର ସାମାଜିକ ଜୀବନ ଯାହା ରହିଛି ଆମର ପ୍ରତିଫଳନ ହୋଇଥାଏ। ତେଣୁ ସାହିତ୍ୟ ମାଧ୍ୟମରେ ସମାଜ ଓ ସଂସ୍କୃତି ଅର୍ଥନୀତି ରାଜନୀତି ଆଦି ବାର୍ତ୍ତା ପ୍ରକାଶିତ ହୋଇଥାଏ। ତେଣୁ ଯୋଗାଯୋଗ କ୍ଷେତ୍ରରେ ସାହିତ୍ୟ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ତେଣୁ ଏହା ମାଧ୍ୟମରେ ଯୋଗାଯୋଗ ସୃଷ୍ଟି ହୋଇପାରିଛି। ଆମେ ବର୍ତ୍ତମାନ ଦେଖିଲେ ଛଅଟି ଯୋଗାଯୋଗ। ଏହା ହେଉଛି ଆଜିର ନୋଟ୍। ଏହାର କ୍ୱେଶ୍ଚିନ୍ ଭିଡ଼ିଓ ମଧ୍ୟ ମୁଁ ନେଇକି ଆସିବି। ତ ଏତିକିରେ ରହୁଛି। ଯଦି ଆପଣ ନୂଆ ଅଛନ୍ତି ଏହାର ପୂର୍ବ ଭିଡ଼ିଓ ଦେଖିନାହାନ୍ତି ତାହେଲେ ମୁଁ ଏହାର ଡିସ୍କ୍ରିପ୍ସନରେ ଦେଇଦେବି। ତ ସେଇଠି ଯାଇ ଆପଣମାନେ ଦେଖିନେବେ। ଧନ୍ୟବାଦ।